ସ୍ମୃତିରେଖା। ଏହି କବିତା ପାଠର ଅବସରରେ ଆପଣମାନଙ୍କୁ ସ୍ୱାଗତ। ଏହା ମୋ ପିତା ଶ୍ରୀ ଯତୀନ୍ଦ୍ର ନାରାୟଣ ପ୍ରହରାଜଙ୍କ ଲେଖା ଉପରେ ଆଧାରିତ। ସେ ଜଣେ ଗୁଣୀ ଲେଖକ ଥିଲେ, ଯେ ଅନେକ କାହାଣୀ ଏବଂ କବିତା ଲେଖିଥିଲେ। ତାଙ୍କର ଲେଖାଗୁଡ଼ିକ ଜୀବନର ଭିନ୍ନ ଅନୁଭୂତି ଓ ଭାବନାକୁ ସୁନ୍ଦର ଭାବରେ ପ୍ରକାଶ କରିଥିଲା। ତାଙ୍କର କାହାଣୀ ଓ କବିତା ମନର ଭାବକୁ ସ୍ପର୍ଶ କରିବା ସହିତ ଚିନ୍ତନ ଓ ପ୍ରେରଣା ଦେବାର ମାଧ୍ୟମ ମଧ୍ୟ ହୋଇ ରହିଥିଲା। ଆଶା କରୁଛି ତାଙ୍କର କବିତାଗୁଡ଼ିକ ଆପଣମାନଙ୍କ ହୃଦୟକୁ ଛୁଇଁପାରିବ। ଆସନ୍ତୁ ଆମେ ସମବେଦନା ଓ ସ୍ମୃତିର ଏହି ସଂଗ୍ରହକୁ ଅନୁଭବ କରିବା। କିଏ ତୁମେ? ମୁଁ ଯଦି ଫୁଲ ହୁଏ, ତୁମେ ମୋର ରଙ୍ଗ ଓ ମହକ। ମୁଁ ଯଦି ଭଲ ହୁଏ, ତୁମେ ମୋର ସ୍ୱଭାବର ପ୍ରତୀକ। ମୁଁ ଯଦି ଶରୀର ହୁଏ, ତୁମେ ମୋର ଆତ୍ମା ଓ ଚେତନା। ମୁଁ ଯଦି ପୂଜା ହୁଏ, ତୁମେ ମୋର ଭକ୍ତି ଆରାଧନା। ମୁଁ ଯଦି କବି ହୁଏ, ତୁମେ ମୋର ମଧୁର କଳ୍ପନା। ମୁଁ ଯଦି ଗୀତ ହୁଏ, ତୁମେ ମୋର ସ୍ୱର ଓ ମୂର୍ଚ୍ଛନା। ମୁଁ ଯଦି ଜହ୍ନ ହୁଏ, ତୁମେ ମୋର ଶାନ୍ତ ଶୀତଳତା। ମୁଁ ଯଦି ଶିଶୁଟିଏ ହୁଏ, ତୁମେ ମୋର ଶୁଦ୍ଧ ସରଳତା। ମୁଁ ଯଦି ବସନ୍ତ ହୁଏ, ତୁମେ ତାର କୋଇଲି କୁହୁତାନ। ମୁଁ ଯଦି ସମୁଦ୍ର ହୁଏ, ତୁମେ ତାର ଗଭୀର ଗର୍ଜନ। ତୁମ ବିନା ମୋର ସ୍ଥିତି ନାହିଁ। ତୁମେ ହିଁ ଏ ଜୀବନର ସାହାରା। ମୋ ଜୀବନ ଅମା ଆକାଶରେ ତୁମେ ହିଁ ଏକ ହିଁ ଧ୍ରୁବତାରା।